presenting sponsor. Because precious moments are priceless. Kimji, jewelers since 1936. Associate sponsor. Birla Opus Paints. Make life beautiful. नमस्कार दर्शक बंधु, आज अतिथिर आउ एक सुंदर अध्याय को आपण समस्त स्वागत करुच्ची स्मृति लग्ना। आज आम सह जे भिन्न मनीष अच्छा एमती जन व्यक्तित्व जहाँ कथा जहाँ गवेषणा आपण को निश्चित भाव प्रेरणा जगह आपणकर मन थोड़ा पाठागार आंदोलन होता आर जनक दासरथी पट्टनायक जी घरे घरे परिचित जहाँ पुस्तक जहाँ इतिहास आज गर्व कै तांकर सुपुत्र आज आम सहित अच्छा जड़े लेखक जड़े बौद्ध गवेषक प्रबीर पट्टनायक चलत स्वागत करवा प्रणाम स्वागत करुच्छे आपण को आम कार्यक्रम को नयागढ़ जन्म है आपणकर आपण भाग्य जे आप जड़े एमती पुरुषों पाखे जन्मलाभ कले जी निज जीवन उत्सर्ग कर पाठागार आपण पाठ पढ़ले पाठ पढ़ी सारापर आप चिंता कले जे डिग्री सर्टिफिकेट सब कौन हम ताको सब बांधि नहीं नदी में भसईदे तापरठ आपण जीवन जात्रा किसी भिन्न ढंग से आरंभ होता से बाबद आलोचना करवा प्रथम कथा है आप प्राय चतुर्थ श्रेणी में पढ़ला बेलू बापा पाठागार स्थापना आरंभ कर सारे आते सी प्रथम रु पादू ही बही सांगे इनवल्व करदे तेणु बही आठागार इविन जड़े बही बंधाड़ी आणिक आम घर रखिले प्राय चार छः मस मत ट्रेनिंग देवा पढ़ू थी मुझे प्राइमेरी जहाँ को ट्रेनिंग दि जो बही जो आसो ये बांध माइंडिंग करके सब रखा तेणु से बही आठागार बही की सजाड़ी रखा बहुत करवा प्राय पादिन से कम बही तो केवल मो मो जीवन हूँ बही एबी से बही आ सब बही पाठ फाठ सा मो कम किसी संपर्क नहीं मो बही आते आम एमती विराट हो गला गाँव रे बापा जो लाइब्रेरी म्यूजियम कले से एत बड़ हो गला जो व्यक्तिगत भाव में संभाल आमको मुस्किल हो गला तेणु आम प्राय 92 93 बेलू दिज मिसिक निष्पत्ति करें सरकार को देद तेणु मु 93 रे सरकार को दबा प्रस्ताव कार्यकारी है सरकारी स्तर में 93 रे मुझे गाँव छाड़ी भुवनेश्वर पड़ी आसपर मो गतिपथ बदलीगला केवल बही सागर रही मोर अन्य वृत्ति होगा डेभलपमेंट रिसर्च बौद्ध गवेषणा बौद्ध धर्म प्रति आकृष्ट कहीं केबे चिंता कले जे बाबद्रे गवेषणा करें आकृष्ट ये मुझे कम कली विशेष भाव मो प्रथम कम आरंभ है जोबले मुझे गोटे यूके यूनाइटेड किंगडम रोटे संस्थार कनसल्टेंट थी आई टी डी संस्था ऑफिस थिला आम नियरेस्ट ऑफिस आमर कोलंबो तेणु मु प्राय प्रति मसे दिमास मत कोलंबो जीवा से प्रथम मो कम आरंभ गाँव रु आसवा परवर्त कि वर्ष तापर मुंगे मुझ पड़ी आप फुल टाइम कम कर कनसल्टेंट आई एल इंटरनेशनल लेबर ऑर्गेनाइजेशन यूएन रामें आउ आई टी डी उभय कम प्राय पृथ्वी में 80 देश पखापाखि कम कर बुली भ्रमण नुह कम कर प्राय सब साउथ ईस्ट एशियन कंट्री में कम कर बौद्ध धर्मर एकदम मूल पेठ सब साउथ ईस्ट एशिया आप श्रीलंका कहतु इंडोनेशिया मलेशिया सिंगापुर कंबोडिया लाओस वियतनाम तापर चीन हाँ सब एगुड़ाक आप बौद्ध धर्म थाइलैंड मुझे तो प्रति मसरे जाए बैंकक कहीं आईएलओ रिजनाल अफिस् बैंकक मो अफिस् बैंकक जो बौद्ध स्थल बौद्ध कीर्ति आप जी भी देखिए सी इंप्रेसिव ऑटोमेटिक बौद्ध धर्म केते विराट केते महान केते लोक तार फलोअर तेणु मोर बहुत प्रीति हो जाए कम छाड़े ये बौद्ध धर्म विषय अधिका जानी 14 वर्ष रिसर्च कला परे आपण गोटे पुस्तक लिखिले जहाँ प्रकाशित है उदायन गुरु
ପଦ୍ମସମ୍ଭବ। ପ୍ରଥମେ ଜାଣିବା ପାଇଁ ଚାହିଁବି ଇଏ ଅଷ୍ଟମ ଶତାବ୍ଦୀର କଥା। ପଦ୍ମସମ୍ଭବ ଦ୍ୱିତୀୟ ବୁଦ୍ଧ ଥିଲେ ଯିଏ ଓଡ଼ିଶାର ବୋଲି ଆପଣ ଯୁକ୍ତି ବାଢ଼ନ୍ତି ଆଉ ତାକୁ ପ୍ରମାଣିତ କରିବା ପାଇଁ ଏବେ ମଧ୍ୟ ଆପଣ କସରତ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଆପଣ 2010ରେ ମୁଁ କାମ ଛାଡ଼ିଲି, ମୋର କାମ ଭଲୁଣ୍ଟାରିଲି ଛାଡ଼ିଲି ଯେ ମୁଁ ପଢ଼ିବି ଏବଂ ଗବେଷଣା କରିବି ଘରେ। ମୁଁ ସେତେବେଳକୁ ମୁଁ କାମ କରୁଥିଲି ଯେହେତୁ ଆପଣ ଇଣ୍ଟରନ୍ୟାସନାଲ ଏଜେନ୍ସି ମାନଙ୍କରେ ବେଶୀ ପଇସା ମିଳୁଥିଲା, ତେଣୁ ଭାବିଥିଲେ ଏଥର ତ ଆପଣ ପେନ୍ସନ୍ ନାହିଁ। ମୁଁ ସେଇ ସମୟରେ ବହୁତ ଆବଶ୍ୟକୀୟ ଇଣ୍ଡୋଲୋଜିକାଲ ବହି ସବୁ ଆପଣ ଧର୍ମ ହଉ, ଦର୍ଶନ ହଉ, ଇତିହାସ ହଉ, ବହୁ ପୃଥିବୀ ଯାକରୁ ସଂଗ୍ରହ କରୁଥିଲି। ମୁଁ କିଛି ପଢ଼ିପାରୁନଥିଲା, ବିଶେଷ ବେଶୀ ବହି ହେଉଛି ବୁଦ୍ଧିଜୀବୀର। ମୁଁ ଯୁଆଡ଼େ ଯାଉଥିଲି ତାକୁ ଆଣିକି ଗଦଉଥିଲି ଘରେ, ମୁଁ କାମ ଛାଡ଼ିଲେ ପଢ଼ିବି। ଆଉ ସେତେବେଳେ ତ ମୁଁ ଗୋଟେ ଦେଶରୁ ଆସିଲେ ଆଉ ଗୋଟେ ଦେଶକୁ ଯିବାକୁ ମୁଁ ଖାଲି ଟିକେଟ୍ଟା ପାଇଁ ବେଳେବେଳେ ଘରକୁ ଆସେ। ଆଗ ଏବେ ଯେମିତି ଇ ଟିକେଟ୍ ଆଗରୁ ନଥିଲା, ଏୟାର ଟିକେଟ୍ ହାର୍ଡ଼ କପି ଘରୁ ନେବାକୁ ପଡ଼ିବ। ମୁଁ କେଉଁ ଦେଶକୁ ଯିବି ଆଉ ଖାଲି ଅନ୍ୟ ଦେଶରୁ ଆସିବି ଘରକୁ ଟିକେଟ୍ ଧରିବି, ତାର ଦିନ ପୁଣି ଆଉ ଗୋଟେ, ମୋତେ କିଛି ସମୟ ନଥିଲା। ପରିବାର ଲୋକ କ'ଣ କୁହନ୍ତି ଭୁବନେଶ୍ୱରରେ ଆସିକି ରହିଲେ, ତାପରେ ଭୁବନେଶ୍ୱରରୁ ଏକା ସାଙ୍ଗେ ବିଦେଶ ପହଞ୍ଚିଗଲେ, କେବଳ ଟିକେଟ୍ ପାଇଁ ଘରକୁ ଆସୁଥିଲେ କିନ୍ତୁ କାମ ସିଏ ମୋତେ କିଛି ଗଣଦିନି ପରିବାରର ଲୋକ ହିସାବରେ ସେମାନେ ଆମ ଘରେ ମୋ ସ୍ତ୍ରୀ ପିଲାମାନେ ସିଏ ଚଳେଇ ନିଅନ୍ତି ମୋତେ କେବେ ସେ କାହିଁକିନା ମୁଁ ତ ଘରେ ରହିପାରେନି ବାଧ୍ୟ ଯିବାକୁ। ତେଣୁ ସେଇ ସମୟରେ ଆପଣ ମୋର ବୌଦ୍ଧ ଧର୍ମ ପ୍ରତି ଆକର୍ଷଣ ଆଉ ବୌଦ୍ଧ ତଥ୍ୟ ସଂଗ୍ରହ ଆଉ ବହି ସଂଗ୍ରହ। ଭାରତର ପ୍ରଥମ ପୁସ୍ତକ ପଦ୍ମସମ୍ଭବଙ୍କ ଉପରେ ଯେଉଁଟା ଆପଣ ଲେଖିଛନ୍ତି, ସିଏ 14 ବର୍ଷର ଗବେଷଣା ପରେ ଆପଣଙ୍କୁ ଲାଗୁଛି ଗବେଷଣା ସଫଳ ହେବ ଆଉ ପ୍ରମାଣିତ ହେବ ସେ ଓଡ଼ିଶାର ବୋଲି? ଆପଣ ମୋ ବହି ଆମେ ଯେହେତୁ ପ୍ରକାରାନ୍ତରେ ତାଙ୍କ ଇସାରାରେ ଆମେ ଆରମ୍ଭ କଲୁ ବହି, ଆମେ ଆଉ ଗୋଟିଏ ବହି କରିଥିଲୁ ୟା ପୂର୍ବରୁ 12 ଜଣ ମିଶିକିରି, ବିମଳେନ୍ଦୁ ମହାନ୍ତି ତାକୁ ଏଡ଼ିଟ୍ କରିଥିଲେ ଆଉ ସେ ଛୋଟିଆ ବହିଟା, ସେଟା କନକ୍ଲୁସିଭ୍ ନୁହେଁ। ସେ ଜାଣିଲେ ଏଇଟା ଗୋଟେ ପ୍ରିଲିମିନାରୀ ଇଣ୍ଟ୍ରୋଡକ୍ଟରୀ ବହିଟା, ଛୋଟିଆ ବହିଟା 150 ପୃଷ୍ଠାରେ। କ'ଣ ଥିଲା ବହିର ନାଁ? ଏ ବହିର ନାଁ ପଦ୍ମ ଉଡ଼ିଆନ ଗୁରୁ ପଦ୍ମ ସମ୍ଭବ ଉଡ଼ିଆନ ଓଡ଼ିଶା, ଗୁରୁ ପଦ୍ମ ସମ୍ଭବ ଉଡ଼ିଆନ ଓଡ଼ିଶା। ଆଚ୍ଛା, ଏଇଟା 12 ଜଣ ଲେଖିଥିଲେ, ଛୋଟ ଛୋଟ ସବୁ, କିଏ 2 ପେଜ୍ କିଏ 4 ପେଜ୍। ମୋର ହେଇଥିଲେ ଏଇ 120 ପେଜ୍ ବହିରେ ମୋ ଆର୍ଟିକଲ୍ଟା ଥିଲା ଲଙ୍ଗେଷ୍ଟ, ପୁରା 40 ପେଜ୍। ସିଏ କିନ୍ତୁ ସବୁ ହେଉଛି ଇଣ୍ଟ୍ରୋଡକ୍ଟରୀ, କାହିଁକିନା ଆମେ ସେତେବେଳେ ତଥ୍ୟ କେହି ପାଇନଥିଲୁ। ସିଏ ଯେଉଁ କହିଲେ ଯେତେବେଳେ ଦଲାଇ ଲାମା, ବହୁତ ଲୋକ ସେଠି ଥିଲେ ଓଡ଼ିଶାର ବିଜ୍ଞ ଲୋକଙ୍କୁ ସବୁ ଡାକିବାକୁ କହିଥିଲେ, ସିଏ ସମସ୍ତଙ୍କୁ ଆହ୍ୱାନ କଲେ ଯେ ସମସ୍ତେ ମିଶିକି ଲେଖ। ସେଇଥିପାଇଁ ଆମେ ମିଶିକି ଲେଖିଲୁ, ଏଇଟା ଆପଣ ଗୋଟେ ଇଣ୍ଟ୍ରୋଡକ୍ଟରୀ ହେଲା। ସେଥିପାଇଁ କନକ୍ଲୁସ କେହି ଦେଲେନି, ସେତିକି ଲେଖା ବି ବଡ଼ ବିଚିତ୍ର ଭାବରେ ହେଲା, କାହିଁକି କିନ୍ତୁ ତଥ୍ୟ ଆଧାରରେ ହେଇଛି। ସମୟ ମିଳିଲା ମୋତେ, ମୋତେ ଇଣ୍ଟରେଷ୍ଟ ଆସିଲା ସେଇଟାରୁ। ଆପଣ ଇଣ୍ଟରେଷ୍ଟ ମୋର ହେଲା ପ୍ରଥମେ ବୌଦ୍ଧ ଧର୍ମ ପ୍ରତି ଥିଲା, ମୁଁ ଗବେଷଣା କରିବି ଅଧିକା ଜାଣିବି, କିନ୍ତୁ ପର୍ଟିକୁଲାରଲି ପଦ୍ମ ସମ୍ଭବଙ୍କ ବିଷୟରେ ମୁଁ ମୋର ଇଣ୍ଟରେଷ୍ଟ ବେଶୀ ହେଲା ଦଲାଇ ଲାମା, ଦଲାଇ ଲାମାଙ୍କ ସହ। ହଁ, ଯେତେବେଳେ ଏଇ ଯେଉଁ ବିବାଦ କଥାଟା ଆସିଲା, ଏମିତି ତାଙ୍କୁ ଗାନ୍ଧାରର ବୋଲି କହୁଛନ୍ତି କିନ୍ତୁ ଆମ ତିବତାନ ଟ୍ରାଡିସନ କହୁଛି ଓଡ଼ିଶାର, ମାନେ ଆମେ ସମସ୍ତଙ୍କୁ ବାଧିଲା, କିନ୍ତୁ କେହି ଆଗେଇବାକୁ ପ୍ରସ୍ତୁତ ନୁହଁ, କାହିଁକିନା ଜାତୀୟ ଅସ୍ମିତା ବୋଲି ମୁଁ ଆଗେଇଲି। 2ଟା ଅସ୍ମିତା ଏଥିରେ ରହୁଛି, ଏକରେ ଜାତୀୟ ଅସ୍ମିତା ଆଉ ଗୋଟେ ଓଡ଼ିଆ ଅସ୍ମିତା। ପ୍ରଥମ କଥା ହେଉଛି ଯେଉଁଟାକୁ କ୍ଲେମ୍ କରୁଛନ୍ତି ଯେଉଁ ଅଞ୍ଚଳର ସିଏ ବୋଲି, ସେଇଟା ହେଉଛି ପାକିସ୍ତାନରେ, ଆଉ ସିଏ ହେଉଛନ୍ତି ପ୍ରକୃତ ଜନ୍ମ ଓଡ଼ିଶାରେ, ଓଡ଼ିଶାରେ ପୁଣି ସମ୍ବଲପୁରରେ। ତେଣୁ ଆମର 2ଟା ଅସ୍ମିତା କାମ କଲା, 2ଟା ଜାତୀୟ ଅସ୍ମିତା, ଓଡ଼ିଆ ଅସ୍ମିତା, ପ୍ରକୃତରେ ଉଭୟ ଯୋଗୁଁ ନହେଲେ ମୁଁ ଆଗେଇ ନଥାନ୍ତି, କ'ଣ ମିଳିବ ଆମର ଆଗକୁ ଅଧିକ ଆଲୋଚନା କରିବି ଚମତ୍କାର କଥା ସବୁ। ଦ୍ୱିତୀୟ ବୁଦ୍ଧ ବୋଲି ଯାହାକୁ କୁହାଯାଏ ସିଏ ଓଡ଼ିଶାରେ ଜନ୍ମ, ଏ କଥା ଗବେଷଣା କହୁଛି, ତଥ୍ୟ କହୁଛି, ଏବଂ ଓଡ଼ିଆ ଅସ୍ମିତାର ଏ ଲଢ଼େଇ ଜାରି ରହିଛି। ସମୟ ଛୋଟ ବିରତିର, ବିରତି ପରେ ଫେରିବା ପ୍ରବୀର ପଟ୍ଟନାୟକଙ୍କ ସହିତ ଆଉ କିଛି ଆଲୋଚନା କରିବା। ବିରତି ପରେ ସ୍ୱାଗତ। ଗବେଷକ ଲେଖକ ପ୍ରବୀର ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଛୁ, ଶ୍ରୀଯୁକ୍ତ ପଟ୍ଟନାୟକ ପୁଣି ଥରେ ବିରତି ପରେ ଆପଣଙ୍କୁ ସ୍ୱାଗତ କରୁଛି। ବୌଦ୍ଧ ଧର୍ମ ବୁଦ୍ଧଙ୍କ ପରେ ତାର ପ୍ରଚାର ପ୍ରସାର କେମିତି ଚାଲିଥିଲା, ଏବଂ ଆମେ କହିବା 1500 ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ହିଁ ଏହା ତିଷ୍ଠି ରହିଥିଲା, ବାକି ସବୁ ଜାଗାରୁ ଏହା କ୍ଷୀଣ ହେଇ ଯାଉଥିଲା। ଆପଣ
ବୁଦ୍ଧଙ୍କ ଜନ୍ମଟାକୁ ବି ବିବାଦୀୟ ଆଜ୍ଞା, ମାନେ ହୀନଜାନୀ ମାନେ ଗୋଟେ କଥା କହୁଛନ୍ତି, ସାଧାରଣ ଏଇ ଷଷ୍ଠ କିମ୍ବା ସପ୍ତମ ଖ୍ରୀଷ୍ଟପୂର୍ବ ଧରନ୍ତୁ, କାହିଁକିନା ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ସେ ବୁଦ୍ଧଙ୍କ ସମୟରୁ, ବୁଦ୍ଧ ତ ଆପଣ ସମସ୍ତେ ଆମେ ଜାଣିଛେ ଯେ ସେ ବିଶେଷ ଭାବରେ ହିନ୍ଦୁ ଧର୍ମର ଯେଉଁ ଆଚାର ବିଚାର, ବିଶେଷ ଭାବରେ ଆମର ଯେଉଁ ଯଜ୍ଞରେ ପଶୁ ବଳି, ଆକୁ ସବୁ ବିରୋଧ କରିକିରି ସେ ଗୋଟେ ସଂସ୍କାର ଧର୍ମୀ ନୂଆ ଧର୍ମ, ଦୁଃଖର ନିରୋଧ ହେଉଛି ତାଙ୍କର ଧର୍ମର ମେନ୍, ସେଇଟାକୁ ସେ ପ୍ରଚାର କଲେ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଯେତେବେଳେ ଅଶୋକଙ୍କ ସମୟକୁ ଖ୍ରୀଷ୍ଟପୂର୍ବ, ସିଏ ବୁଦ୍ଧ ଯେଉଁ ତାଙ୍କ ଧର୍ମ ପ୍ରଚାର କଲେ ସେଇ ବିହାର ଆଉ ଉତ୍ତରପ୍ରଦେଶ ଭିତରେ ସୀମିତ, ସିଏ ଆଉ କୁଆଡ଼େ ହେଲେ ବାହାରକୁ ଯାଇନାହାନ୍ତି। କିନ୍ତୁ ସିଏ ଆପଣ ଅରିଜିନ୍ ହେଉଛନ୍ତି, ସିଏ ଜନ୍ମ ହେଉଛନ୍ତି ନେପାଳରେ, ଲୁମ୍ବିନୀ ଯେଉଁଟା କି ଏବେ ନେପାଳରେ, ସିଏ ସେଇଠୁ ଆଉ କୁଆଡ଼େ ଯାଇନାହାନ୍ତି, କେବଳ ବିହାର ଆଉ ଉତ୍ତରପ୍ରଦେଶ। ଅଶୋକଙ୍କ ସମୟକୁ ଆପଣ, ସେଇଟା ଗୋଟେ ଇନଷ୍ଟିଚ୍ୟୁସନାଲାଇଜ୍ ହେଇନଥିଲା ବୌଦ୍ଧ ଧର୍ମଟା, ସେଇଟା ଗୋଟେ ଇନଫର୍ମାଲ ଭାବରେ ସିଏ ନିଜେ ବୁଲିକି ପ୍ରଚାର କରୁଥିଲେ ଅଳ୍ପ ଶିଷ୍ୟରେ ସେତିକି ଭିତରେ। ଅଶୋକଙ୍କ ବେଳକୁ, ଆପଣ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ, ଯେତେବେଳେ ଅଶୋକ ଯେତେବେଳେ ସେଇଟାକୁ ନିଜର ରାଜଧର୍ମ ଭଳିଆ ଗ୍ରହଣ କଲେ, ଅଶୋକ ନିଜେ ବୌଦ୍ଧ ଧର୍ମ ଗ୍ରହଣ କଲେ, ଆଉ ତାଙ୍କ ରାଜ୍ୟରେ ତାଙ୍କର ମାନେ ସିଏ ପୁରା ମଗଧଠୁ ଆରମ୍ଭ କରିକି କଳିଙ୍ଗ ପର୍ଯ୍ୟନ୍ତ ବିରାଟ ଅଞ୍ଚଳ ନୁହେଁ, ତାଙ୍କର ମଗଧଟା ଆପଣ ଥିଲା ଆପଣ ପାକିସ୍ତାନ ପର୍ଯ୍ୟନ୍ତ, ଏବେ ଆଫଗାନିସ୍ତାନ ଅଞ୍ଚଳ ବି କିଛି ଅଂଶ ତାଙ୍କ ଅଞ୍ଚଳରେ ଥିଲା। କାହିଁକିନା ଅଶୋକ ଥିଲେ ପେଶୱାରରେ ଯେତେବେଳେ ଆସିଲେ ଏଇଠିକି, ଯେତେବେଳେ ତାଙ୍କ ବାପା ମରିଲେ ତାଙ୍କୁ ଡକରା ହେଲା, ପାଟଳୀପୁତ୍ରକୁ ଡକା ହେଲା, ସେ ସେତେବେଳକୁ ସେଠି ତାଙ୍କର ଥିଲେ କ'ଣ ଭାଇସରା। ତେଣୁ ଅଶୋକଙ୍କ ସମୟକୁ ବୌଦ୍ଧ ଧର୍ମଟା ପ୍ରାୟ 18 ଭାଗ ହେଇଗଲାଣି। ଅଶୋକ ଯେତେବେଳେ ଦୁଇଟା ମୁଖ୍ୟ ଭାଗ ହେଇଥିଲା, ତ ଗୋଟେ ମହାସଙ୍ଗିକ ଆଉ ଗୋଟେ ଥେରବାଦୀ, ଯେଉଁଟାକୁ ହୀନଜାନ ଆଉ ମହାଜାନ ଆମେ ଏବେ କହୁ, ହଁ ଦୁଇଟା ମୁଖ୍ୟ ଅଶୋକ। କିନ୍ତୁ ଥେରବାଦୀ ଯେଉଁଟା, ସ୍ଥବିରବାଦୀ ଯେଉଁଟା ମୂଳ ବୌଦ୍ଧ ଧର୍ମ ବୋଲି ଆମେ କହୁଛେ, ଯେଉଁଟା ତାଙ୍କର ବୁଦ୍ଧଙ୍କର ମୁଖ୍ୟ ଶିଷ୍ୟମାନେ ଯେଉଁ ଧର୍ମଟାରେ ଯେଉଁ ଅଂଶଟାରେ ରହିଲେ, ସେଇଟା ହେଉଛି ହୀନଜାନ। ସେଇଟା ଥେରବାଦ, ହୀନଜାନ, ସ୍ଥବିରବାଦ, ଅଶୋକ ସେଇଟାକୁ ସପୋର୍ଟ କଲେ, ସ୍ଥବିରବାଦକୁ ଯେଉଁଟା ହୀନଜାନକୁ। ଅଶୋକଙ୍କର ଆମର ଯେଉଁ ଏଠି ବି ରହିଲା ଅଶୋକଙ୍କ ବେଳକୁ, କିନ୍ତୁ ହୀନଜାନ ଆଉ ମହାଜାନ ଅଶୋକଙ୍କ ବେଳରେ ପୂର୍ବରୁ ହିଁ ଭାଗ ହେଇ ସାରିଲା। ମହାଜାନର ଉତ୍ପତ୍ତି ସ୍ଥଳ ଓଡ଼ିଶାକୁ, ମହାଜାନର ଉତ୍ପତ୍ତି ସ୍ଥାନ ଓଡ଼ିଶା, ସିଏ ତ ଗୋଟେ ଲମ୍ବା ବିଷୟ, ସିଏ ପୁଣି ଗୋଟେ ମାନେ ଗୋଟେ ଅତି ସାଂଘାତିକ ଭାବରେ ଗୋଟେ ଐତିହାସିକ ସତ୍ୟ ହେଇଥରେ ରହିଛି। ମହାଜାନର ଉତ୍ପତ୍ତି ହେଉଛି ଓଡ଼ିଶା, ଏବଂ ଏଟାକୁ ଖାଲି ଆକୁ ନବୀନ ସାହୁ ବି ଲେଖିଛନ୍ତି, ତାରାନାଥ ଯେ ବୌଦ୍ଧ ଐତିହାସିକ ଷୋଳଶହ ଶତାବ୍ଦୀର, ତାଙ୍କର ହିଷ୍ଟ୍ରି ଅଫ୍ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆ ବାଇ ଲାମା ତାରାନାଥ, ସିଏ ଏକଦମ ଶୁଦ୍ଧ ବିଶୁଦ୍ଧ ଭାବରେ ଦର୍ଶାଇଛନ୍ତି ଯେ ମହାଜାନଟା ହେଉଛି ଓଡ଼ିଶା। ମହାଜାନ ଆପଣ, ଓଡ଼ିଶାଟା ହେଉଛି ଦକ୍ଷିଣା ପଥର ଆମର। ବୁଦ୍ଧଙ୍କର ବି ଯେଉଁ ବିଭିନ୍ନ ଅଛି ପ୍ରଫେସି, ଏଇ ବୁଦ୍ଧଙ୍କର ଦକ୍ଷିଣା ପଥରେ ମହାଜାନ ଉତ୍ପତ୍ତି ହେବ, ସିଏ ଏକଦମ କ୍ଲିଅରଲି ଲେଖିଛନ୍ତି ତାରାନାଥ, ଯେ ମହାପଦ୍ମ ନନ୍ଦଙ୍କ ସମୟରେ ସୁନନ୍ଦ ବୋଲି ଜଣେ ରଜା ଥିଲେ ଓଡ଼ିଶାରେ, ନାଇଁ ସେଠି ମହାପଦ୍ମ ନନ୍ଦଙ୍କ ସମୟରେ ଓଡ଼ିଶାର ରଜାଙ୍କୁ ଆଣିକରି ମଞ୍ଜୁଶ୍ରୀ ନିଜେ, ଯେଉଁଟା ତାଙ୍କର ଅଷ୍ଟ ସହସ୍ରିକା ପ୍ରଜ୍ଞା ପାରମିତା ଗ୍ରନ୍ଥ ହେଉଛି ମୂଳ ଗ୍ରନ୍ଥ ମହାଜାନର, ସେଇଟାକୁ ଏଇଠି ତାଙ୍କୁ ଦେଇକି ଯାଇଥିଲେ। ମଞ୍ଜୁଶ୍ରୀ ହେଉଛନ୍ତି ବୌଦ୍ଧ ଦେବତା, ସେ ଓଡ଼ିଶାର ରଜାଙ୍କୁ ଏଇଟାକୁ ଦେଇକି ଗଲେ, ତା ଅର୍ଥ ଓଡ଼ିଶାର ଉତ୍ପତ୍ତି ମହାଜାନ। ଏଇଟା ଏକଦମ ସିଧା ଲେଖିଛନ୍ତି ଲାମା ତାରାନାଥ ତିବତାନ ହିଷ୍ଟ୍ରିଆନ। ଆଚ୍ଛା, ତଥ୍ୟ କହୁଛି ଯେ ଓଡ଼ିଶା ସହିତ ବୁଦ୍ଧଙ୍କର ସମ୍ପର୍କ ରହିଛି, ଏବଂ ଆପଣଙ୍କ ବହିରେ ଆପଣ ମଧ୍ୟ ତାକୁ ପ୍ରମାଣିତ କରିଛନ୍ତି, ଆଗକୁ ମଧ୍ୟ ଅନେକ ଗବେଷଣା ଆପଣଙ୍କର ଜାରି ରହିବ। ତେବେ ଦୁଃଖ ନିରୋଧ ପାଇଁ, ଦୁଃଖ ନିବାରଣ ପାଇଁ ବୌଦ୍ଧ ଧର୍ମ କ'ଣ କହେ? ବୌଦ୍ଧ ଧର୍ମଙ୍କର ନିର୍ବାଣ ହେଉଛି ତାଙ୍କର ମେନ୍, ନିର୍ବାଣ ଯେଉଁ ପ୍ରାପ୍ତି ସେଇଟା ହେଉଛି ଦୁଃଖ ନିରୋଧର ମାର୍ଗ ବୋଲି ସେ କହନ୍ତି। ତା ପାଇଁ ମାର୍ଗ ଅଷ୍ଟାଙ୍ଗିକ ମାର୍ଗ, ତାପରେ ଆପଣ ବିଭିନ୍ନ ଜିନିଷ ସବୁ ସିଏ ତା'ର ପ୍ରଚାର କରିଲେ, ବୌଦ୍ଧ ଧର୍ମର ଅଷ୍ଟାଙ୍ଗିକ ମାର୍ଗ ମାଧ୍ୟମରେ ଗଲେ ନିର୍ବାଣ ପ୍ରାପ୍ତି ହେବ, ଏଥିରେ ଦୁଃଖ ନିରୋଧ ହେବ। ଆଉ ଓଡ଼ିଶାରେ ବୌଦ୍ଧଙ୍କର ସମ୍ପର୍କ ହେଉଛି, ଆମର ତପସୁ ଭଲିକ ଦୁଇ ଜଣ ହେଉଛନ୍ତି ବଣିକ, ଯାଜପୁର ଅଞ୍ଚଳରେ ତାଙ୍କ ଘର। ବୁଦ୍ଧ ଯେଉଁ ଦିନ ବୋଧିପ୍ରାପ୍ତ ହେଲେ,
ପ୍ରଥମ କରି ସିଏ ଏଇ ଦୁଇ ଭାଇ 500 ଶଗଡ଼ ଧରିକରି ଇଏ ଯାଉଥିଲେ ମଧ୍ୟଦେଶକୁ ବାଣିଜ୍ୟ ପାଇଁକା। ଇଏ ଦୁଇ ଭାଇଙ୍କୁ ପ୍ରଥମେ ବୁଦ୍ଧଙ୍କୁ ଦର୍ଶନ କଲେ ବୋଧିପ୍ରାପ୍ତ ପରେ, ଆଉ ତାଙ୍କୁ ଆରିସା ପିଠା ମହୁ ଖାଇବାକୁ ଦେଇଥିଲେ। ତେଣୁ ସିଏ ଏଇ ଯେଉଁ ଦୁଇ ଭାଇ ହେଉଛନ୍ତି ପୃଥିବୀର ପ୍ରଥମ ବୌଦ୍ଧ। ଚମତ୍କାର କଥା, ଇତିହାସର ପୃଷ୍ଠା ସବୁ ଓଲଟେଇଲେ ଜଣାପଡ଼େ ଯେ ବୁଦ୍ଧଙ୍କ ସହିତ ଓଡ଼ିଶାର ସମ୍ପର୍କ କେତେ ନିବିଡ଼ ଥିଲା ଏବଂ ବୌଦ୍ଧ ଧର୍ମ ଉପରେ ଗବେଷଣା କରୁଛନ୍ତି। ଅନେକ ଧୈର୍ଯ୍ୟ ଏଥିପାଇଁ ଦରକାର, ଅନେକ ଜ୍ଞାନ ଏଥିପାଇଁ ଦରକାର ଏବଂ ଧୈର୍ଯ୍ୟର ସହିତ ଗବେଷଣା ଜାରି ରଖିଛନ୍ତି ପ୍ରବୀର ପଟ୍ଟନାୟକ। ସମୟ ଛୋଟ ବ୍ରେକ୍ର। ବିରତି ପରେ ସ୍ୱାଗତ। ଲେଖକ ଗବେଷକ ପ୍ରବୀର ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ମୁଁ କହୁଥିଲି ଯେ ଗବେଷଣା ପାଇଁ ଅନେକ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ହରା ହେଲେ ହେବ ନାହିଁ ଏବଂ ଆପଣଙ୍କୁ ପୁରା ଫୋକସ୍ଡ ରହିବା ପାଇଁ ପଡ଼ିବ। ଅନେକ ହର୍ଡଲ୍ସ ଆସୁଥିବ, ତାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଏ ସବୁ ଯାତ୍ରାରେ ଆପଣଙ୍କ ପାଇଁ ସବୁଠୁ ବଡ଼ ସାରଥି କିଏ ବୋଲି ଆପଣ କହିବେ? କିଏ ଆପଣଙ୍କ ସହିତ ସବୁବେଳେ ସହଯୋଗ କରିଛନ୍ତି? ଆପଣ ମୋତେ ମୋ ଏଇ ଯେଉଁ ବିଷୟଟାରେ, ଏଇ ବିଷୟ ପ୍ରଫେସର ନବୀନ କୁମାର ସାହୁଙ୍କ ପରେ ମୁଁ ଦେଖିଲି ଏଇ ବିଷୟ କାହାକୁ ଆଉ କେହି ହେଲେ ଏଇ ବିଷୟରେ କାହାର ପ୍ରବେଶ ନାହିଁ ଏଇ ପଦ୍ମସମ୍ଭବଙ୍କ ବିଷୟରେ। ତେଣୁ ସମସ୍ତେ ବି ଓହରିଲେ ଯେତେବେଳେ ଦଲାଇ ଲାମାଙ୍କ ଆହ୍ୱାନ ଲେଖାଲେଖି କରିବାରେ। ମୁଁ ମୋ ବହୁତ ଅନୁସନ୍ଧାନ କଲି, ମୁଁ ବି କାହାକୁ ପାଇଲିନି ଯେ କାହାକୁ ଟିକିଏ କନସଲ୍ଟ କରିବି ଏଇ ବିଷୟରେ। ତେଣୁ ଏଇ ପଦ୍ମସମ୍ଭବଙ୍କ ବହି ଯେଉଁ ମୁଁ କରିଛି, କେହି ମୋର ଏଥିରେ ଗାଇଡ଼ ନାହିଁ, କିନ୍ତୁ ମୋତେ ପ୍ରୋତ୍ସାହନ ଦେଇଛନ୍ତି ସବୁବେଳେ ଡକ୍ଟର ବିମଳେନ୍ଦୁ ମହାନ୍ତି। ମୋ ପିଛା ପୁରା ସେ ଲାଗିଲେ, ନହେଲେ ମୁଁ ଧୈର୍ଯ୍ୟ ହରାଇଥାନ୍ତି। କାହିଁକି ନା ଇଏ ଆପଣ ସହଜ ଜିନିଷ ନଥିଲା ମୋ ପାଇଁ, କାହିଁକି ତା'ର ରେଫରେନ୍ସ କିଛି ନାହିଁ। ଆମ ଭାରତୀୟ ସାହିତ୍ୟ ଇତିହାସ ସବୁ ନୀରବ ତାଙ୍କ ବିଷୟରେ, କେଉଁଠି କିଛି ନାହିଁ। କେବଳ ଆପଣ ଯାହା ପାଇବେ ତିବତାନ ଗ୍ରନ୍ଥରୁ। ଏକ୍ଜାକ୍ଟଲି, ମୁଁ ସେଇ କଥା ପଚାରିଲି। ଆପଣ ଏମିତି ଏକ ସବଜେକ୍ଟକୁ ଗବେଷଣା ଭାବରେ ନେଇଛନ୍ତି, ନା ତାକୁ ଆମେ ଦେଖିଛୁ ନା ଆମ ପୂର୍ବପୁରୁଷ ଦେଖିଛନ୍ତି, ତ ଆମେ କାହାର ସହଯୋଗ ନେଇପାରିବା ନେଇ ଅଷ୍ଟମ ଶତାବ୍ଦୀରେ କ'ଣ ହେଉଥିଲା? ଆମେ 2024 ମଣିଷ, ତ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଲେଖାଲେଖି କରନ୍ତି, ଆପଣଙ୍କୁ ବେଳେବେଳେ କଷ୍ଟ ଆସେ ବା ସଂଘର୍ଷ ଆସେ, ଆପଣଙ୍କୁ ଲାଗେ ଯେ ମୁଁ ଯେଉଁଠି ପହଞ୍ଚିବା କଥା, ଯେଭଳି ଭାବରେ କନକ୍ଲୁଜନ୍ ଆଣିବା କଥା, ସେ କନକ୍ଲୁଜନ୍ ଛିଣ୍ଡି ପାରୁନି ବୋଲି ଆପଣ କ'ଣ ଅନୁଭବ କରନ୍ତି? ମୋର ଆପଣ ମୁଁ ବହୁତ ସମୟ ଲାଗିଲା ମୋତେ, ମୁଁ ଟିକିଏ କେଉଁଠୁ ରେଫରେନ୍ସ ପାଇଲେ ପୁଣି ସେଇଟା ଯେଉଁ ରେଫରେନ୍ସ ଥିବ ତାକୁ ସଂଗ୍ରହ କରେ। ସଂଗ୍ରହ କରିବା ସହଜ ନଥିଲା। ମୁଁ ପ୍ରାୟ ମୋ ବହି ଲେଖିବାରେ ମୁଁ ଏଥର ଦେଇଛି ଆପଣ, ଏଇ ବହିରେ 700 ଅଧିକା ବହି ମୁଁ ବହି ଡକ୍ୟୁମେଣ୍ଟ ପଢ଼ିକି ରେଫର କରିଛି। ମୁଁ ଏଥର ଅବଶ୍ୟ ସବୁ ଲିଷ୍ଟ ଦେଇନି, ମୁଁ ଦେଖିଲି ସବୁ ତକ ଦେଇଦେବି ସେ 100 ହେଇଯିବ। ତେଣୁ ମୁଁ ସିଲେକ୍ଟେଡ଼୍ 300 ବହିର ରେଫରେନ୍ସ ଦେଇଛି ଏଥର। ଏଇଟା ମୋତେ ସମୟ ଲାଗିଲା ସଂଗ୍ରହ କରିବାକୁ, କାହିଁକିନା କିଛି ସହଜ ଇଏ ସହଜ ଉପଲବ୍ଧ ନୁହଁ। ବହି ସାଙ୍ଗରେ ମୋର ସମ୍ପର୍କ ଆଉ ବିଦେଶରେ ମୋର ସମ୍ପର୍କ ବୋଲି ମୁଁ ଆକୁ ପାରିଲି, କିନ୍ତୁ ମୋତେ ମୋର 16 ବେଳକୁ ମୋ ଦେହ ଖରାପ ହେଇଗଲା। 16-19 ସେ ଦେହ ଖରାପ ଭିତରେ ବି ମୁଁ ଆକୁ ଚଲେଇ ରଖିଲି। 19 70% କାମ ସାରିଦେଇଥିଲି, କିନ୍ତୁ 19-21 ମୁଁ କିଛି କଲମ ଛୁଇଁନି। ମୋର ଏମିତି ସାଙ୍ଘାତିକ ହେଲା ଯେ ମୁଁ ମୋର ଆଶା ଛାଡ଼ିଦେଲି। ମୋତେବେଳକୁ 70% ନୋଟ୍ କରିଥିଲି, ଲେଖିନଥିଲି, ସବୁ ସଜାଡ଼ିକି ରଖିଥିଲି। 70% ମେଟେରିଆଲ ରେଡ଼ି, ଆଉ 30% ହେଇନଥିଲା, କିନ୍ତୁ 19-21 ମୁଁ କିଛି କରିନି, କାହିଁକିନା ମୋର ମୋ ବଞ୍ଚିବାର ଆଶା ହିଁ ନଥିଲା। ତେଣୁ ମୁଁ ଭାବିଲି ଯେ ଇଏ ଗଲା। ମୋତେ ଏବେ ସମସ୍ତେ କହୁଛନ୍ତି, କହିଲେ ପଦ୍ମସମ୍ଭବ ଏକା ତୁମକୁ ବଞ୍ଚେଇଲେ ବହିଟାକୁ ସମ୍ପୂର୍ଣ୍ଣ କରିବାକୁ। ମୁଁ 21 ଡିସେମ୍ବରରେ ମୁଁ ଭଲ ହେଲି, ମୋର ଆଶା ଆସିଲା ଯେ ନାହିଁ ମୋ ବହିକି ଆଉ ଥରେ ଧରିବି। 21-23 ଯେଉଁ 2 ରହିଲା, ଆପଣ ସେଥିରେ ଆହୁରି 30% ନୋଟ୍ କରିବାର ଥିଲା, ତାକୁ ସାରି ତାକୁ ମୁଁ ଆଉ ସମୟ ନଷ୍ଟ କରିବାକୁ ଭାବୁନଥିଲି, କାହିଁକିନା ମୋ କାଳେ ମୋ ସତରେ ବଞ୍ଚିବି କି କେମିତି ଭଲ ହେଇଗଲି ସିନା, ତିଷ୍ଠିବି କି ନାହିଁ, ମୋର ସେଥିରେ ବି ସନ୍ଦେହ ଥିଲା। ମୁଁ ତେଣୁ ଲାଗି ପଡ଼ିକିରି ତାକୁ ଶେଷ କଲି 23 ଶେଷ ସୁଦ୍ଧା, ଆଉ 24 ଛପା ହେଇଗଲା। ମନୋବଳ ଆପଣଙ୍କର, ମାନେ ପରିସ୍ଥିତି ଏମିତି ହେଲା ଇଣ୍ଟରନ୍ୟାସନାଲି, ଆପଣ ଯାହା ଚାହୁଁଥିଲେ ସେ ବହି ପ୍ରକାଶିତ ହେଲା ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଭଳିଆ ଲୋକ ପାଇଁ ଓଡ଼ିଶାର ସଂସ୍କୃତି ଗର୍ବ କରେ, ଓଡ଼ିଆ ଅସ୍ମିତା ଗର୍ବ କରେ ଏବଂ ଆପଣ ଏ ସଂଘର୍ଷ ଯାହା କରିଛନ୍ତି ତାହା ଆମେ
ଚିରଦିନ ଉପକୃତ ରହିବ, କୃତଜ୍ଞ ରହିବ ଆପଣଙ୍କ ପାଖରେ। ଗୁରୁ ପଦ୍ମ ସମ୍ଭବ ଓଡ଼ିଶାର ଏକଥା ପ୍ରମାଣିତ କରିବା ପାଇଁ ଯେତେ ଧୈର୍ଯ୍ୟ ଆଉ ଚେଷ୍ଟା ଦେଖାଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ। ଦର୍ଶକ ବନ୍ଧୁ, ଆଜିର ଅତିଥିକୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଏକ ଏପିସୋଡ଼ରେ ଆପଣଙ୍କ ସହିତ। Presenting sponsor. Because precious moments are priceless. Kimji, jewelers since 1936. Associate sponsor. Birla Opus Paints. Make life beautiful.